ଆଗରୁ କେବେ ହେଇନଥିଲା। ଆପଣମାନେ ଯେତେ ଯୋଜନା କୁହନ୍ତୁ, ସବୁ ଯୋଜନା ଗୁଡ଼ିକରେ ନିଜକୁ ସାମିଲ କରିବା ପାଇଁ ଆପଣମାନେ କୋଉଠି ଆବେଦନ ପତ୍ର ଦେଇଥିବେ, କୋଉ ଜନସେବା କେନ୍ଦ୍ରକୁ ଯାଇଥିବେ, କୋଉଠି ପଞ୍ଚାୟତ ଅଫିସକୁ ଯାଇଥିବେ, ବ୍ଲକ ଅଫିସକୁ ଯାଇଥିବେ। କିନ୍ତୁ ସୁଭଦ୍ରା ଯୋଜନା ଏମିତି ଏକ ଯୋଜନା, ଜନସାଧାରଣ ମାନେ ଆପଣମାନେ ବୁଲି ବୁଲିକି ଆଜି କହିଛନ୍ତି, ସୁଭଦ୍ରା ସଚେତନତା ରାଲିରେ ଆପଣମାନେ ବୁଲି ବୁଲିକି କହିଛନ୍ତି, ଯଦି କେହି ବାକି ରହିଯାଇଛନ୍ତି ତାହେଲେ ଆପଣମାନେ ଯୋଡ଼ି ହୁଅନ୍ତୁ। ପ୍ରଥମ କରିକି ସରକାର ଲୋକଙ୍କ ଘର ପାଖକୁ ଯାଇକି କହୁଛି, ତମେ ଯଦି ବାକି ରହିଛ, ଏ ଯୋଜନାର ଲାଭ ପାଇପାରିନ, ଏହାର ଲାଭ ଉଠାଅ। ଏବଂ ଏ ମାଧ୍ୟମଟା କିଏ? ଇଏ ମାଧ୍ୟମଟା କି ରାଜନୈତିକ ଦଳର ଲୋକମାନେ ନୁହନ୍ତି, ଇଏ ମାଧ୍ୟମଟା ସରକାରୀ ଅଧିକାରୀ ବି ନୁହନ୍ତି। ଇଏ ଲୋକଙ୍କୁ ଜଣେଇବାର ମାଧ୍ୟମ ହଉଛି ଲୋକମାନେ। ଅର୍ଥାତ୍ ଆମେ ଯୋଉ ଲୋକଙ୍କର ସରକାର କହୁଛୁ, ଖାଲି କଥାରେ କହୁନୁ କି ଲୋକମାନେ ହିଁ ଲୋକଙ୍କର ସରକାରକୁ ଚଳଉଛନ୍ତି। ଆଜି ତାର ଅନୁଭବ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଇଥିବ। ଆଜି ପାଖାପାଖି ଆହୁରି 2 ଲକ୍ଷ ମହିଳାଙ୍କୁ ସମଗ୍ର ଓଡ଼ିଶାରେ ଯୋଗ କରାଗଲା ସୁଭଦ୍ରା ଯୋଜନାରେ। 98 ଲକ୍ଷ ଥିଲେ, ଆହୁରି 2 ଲକ୍ଷ ଯୋଗ ହେଲେ, ଅର୍ଥାତ୍ କେତେ ହେଲା? 1 କୋଟି। 1 କୋଟି ମହିଳା ଆଜି ଦିନରେ ସୁଭଦ୍ରା ଯୋଜନାରୁ ଅର୍ଥ ପାଇସାରିଲେଣି। ଆସନ୍ତା 8 ତାରିଖ, ଯୋଉଟା କି ଆନ୍ତର୍ଜାତୀୟ ମହିଳା ଦିବସ, ଆପଣମାନଙ୍କର ଦିବସ, ସେ ମହିଳା ଦିବସରେ ଏକା ଥରକରେ ମହିଳାମାନଙ୍କୁ, ଓଡ଼ିଶାର 1 କୋଟି ମା ମାନଙ୍କୁ, 1 କୋଟି ମାତୃଶକ୍ତିଙ୍କୁ ଥରକରେ 10,000 ଟଙ୍କା ପ୍ରଦାନ କରାଯିବ। ଆସନ୍ତା ବର୍ଷ, ଏଇ ବର୍ଷ ପାଇଁ, 25-26 ଆର୍ଥିକ ବର୍ଷ ପାଇଁ ଥରକରେ 8 ତାରିଖ ଦିନ ଆପଣମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିକି ପହଞ୍ଚିବ। ସିଧାସଳଖ ଆକାଉଣ୍ଟକୁ ଆସିବ।